କବିବର ରାଧାନାଥ ରାୟ ଜଣେ ମହାନ ପ୍ରତିଭୂଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ, "ହେ ଉତ୍କଳ ମାତାର ଯୋଗ୍ୟତମ ସୁତ, ତୁମ୍ଭ ଯୋଗୁ ଆମ୍ଭେ ସର୍ବେ ହେଲୁ ପୂତ। ଗୋଦାବରୀ ଠାରୁ ଗଙ୍ଗା ଯାଏ ବ୍ୟାପୀ, କୀର୍ତ୍ତିମାଳା ଯାର ବିରାଜେ ଅଦ୍ୟାପି।" ନମସ୍କାର, ଆଜିର ଆଲୋଚନାକୁ ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ, ନମସ୍କାର। ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆପଣ ସାମନ୍ତ ମାଟିର ପ୍ରତିନିଧିତ୍ୱ କରନ୍ତି। ଏଭଳି ଗୋଟେ ପବିତ୍ର ମାଟିର ପ୍ରତିନିଧି ହିସାବରେ ଆପଣ ନିଜକୁ କେତେ ଗର୍ବିତ ମନେ କରନ୍ତି? ମୁଁ ନିଶ୍ଚିନ୍ତ ଗର୍ବ ଅନୁଭବ କରିବି କି ମୁଁ ସାମନ୍ତ ମାଟିର ଜଣେ ସନ୍ତାନ ଏବଂ ଯେତେ ଦିନ ପର୍ଯ୍ୟନ୍ତ ସାମନ୍ତ ମାଟିରେ ମୁଁ ଅଛି, ମୁଁ ନିଶ୍ଚିନ୍ତ ଏ ଖଣ୍ଡପଡ଼ା ମାଟିର ସେବା କରିବି। ଯେବେ ଯେବେ ପଠାଣି ସାମନ୍ତ ଆଲୋଚନାକୁ ଆସନ୍ତି, ସେବେ ସେବେ ଆଲୋଚନାର ପରିସରକୁ ଆସେ ସିଦ୍ଧାନ୍ତ ଦର୍ପଣ। ତାଙ୍କର ଏହି ଶ୍ରେଷ୍ଠ କୃତି ସିଦ୍ଧାନ୍ତ ଦର୍ପଣ ଉପରେ ଆପଣଙ୍କର ମତ କଣ? ସିଦ୍ଧାନ୍ତ ଦର୍ପଣ କଳା ଓ ସାହିତ୍ୟକୁ ସମୃଦ୍ଧ କରେ। 14 ବର୍ଷ ବୟସରେ ସିଦ୍ଧାନ୍ତ ଦର୍ପଣ ଲେଖିବା ଆରମ୍ଭ କରିଥିଲେ ଏବଂ 34 ବର୍ଷ ବୟସରେ ତାକୁ ଶେଷ କରିଥିଲେ। ତ ସେଇ ସିଦ୍ଧାନ୍ତ ଦର୍ପଣରେ ସେ ତ୍ରୁଟି ମାର୍ଜିତ କରିଥିଲେ, ସେଥିପାଇଁ ସେ ଦେଶ ବିଦେଶରେ ବହୁତ ଖ୍ୟାତି ଅର୍ଜନ କରିଥିଲେ।